फ्रेंड्स वेलकम बैक टू माय यूट्यूब चैनल के सब भल अच तो आशा कर भल थे समस्त मैं जिला जगन्नाथ सब मैंने आज गोटे मस्त गोटे चिकेन बिरीयी गोटे करवा आने पखापाखी पांचटा होगा संध्या जीवा गोटे मस्त चिकेन बिरीयी करवा खाइबा चल रेडी पूरा पीस देखो पूरा बाबू बोला भी पड़े ठीक है हाय सर ए चार पांचटा लेक भाग कर सब पीस पीस कर दे रेडी बढ़िया चलू गरम गरम तरकारी आ ये बरा ककलेट आलू चप टमाटो बजार रे भाई फेमस दुकान पूरा नंघा करती ना भाई के तुम खोल दुकाना बंद नौटा लोकेशन आप देख देदेवि ये देखिले पर चिकेन हम से लुण टी पकईद फर्स्ट हल्दी हल्दी टी हल की पकईदे कहीं आई स्ना लगे आम चिल्ली पाउडर लंका गुंड जी ये राग खाऊ देख पकेबे बेस पकेबे आम अल्प राग खाऊ अल्प पक ये आम चिकेन मसला सौ पांच टाइम गोटे गोटे सौ पकड़ जीरा धनिया कर गरम मसला गरम मसला अल्प देखिए पकेबे हल्का गोटे बिरीयी मसला दही बस दही अल्प देखिए बेसि पकड़े आम सोरिष तेल टे पक भल भाव पूरा मसाज कर मेन आइटम है अदा रसुण टोटल अदा रसुण पकईदे
ତାକୁ ଭଲ ଭାବରେ ଘାଣ୍ଟି ଦେବେ। ମୋ ବୁଆ ଆପଣଙ୍କୁ ଘାଣ୍ଟି ଦେଉଛି। ତାପରେ ରୋଷେଇ ଷ୍ଟାର୍ଟ ହେଲେ ଆପଣ ଦେଖଉଛି ଗୋଟେ ପିଆଜ କଟାକଟି ହେଇଯାଇଛି। ଏପଟେ ଆମର ଚିକେନ୍ ପୁରା ମ୍ୟାରିନେଟ୍ ହେଇକି ରଖା ହେଇଯାଇଛି। ହବ ଯାହା ରୋଷେଇଟା ଆଉ ଭାତ ପୁରା 90% ହେଇଗଲାଣି। ଏବେ ଏବେ ଆକୁ ଗାଳି ଦେବା ଭଲ ଭାବରେ ମାନେ ଯେଉଁ ମ୍ୟାରିନେଟ୍ କରିଛି ତାକୁ କଷେଇବା। ଏବେ ପାଖାପାଖି ଅଧଘଣ୍ଟା ଖଣ୍ଡେ ରଖା ହେଇଗଲାଣି। ଆଉ ଇଏ ଆମର ମାନେ ଗୋଟା ମସଲା ତେଜପତ୍ର ଦେଖିବେ ଗୋଟା ମସଲା ସବୁ ଅଛି, ଷ୍ଟାର ଅଛି ଆଉ ଡାଲଚିନ ସବୁ ଅଛି ଆଉ ଜାଇଫଳ। ଫାଷ୍ଟ ଆମେ ଟିକେ ଚିନି ପକାଇଦେବା ଟିକେ ମିଠା ମାନେ ଟିକେ କଲର୍ ମାନେ ପାଇଁ। ଚିନି ଟିକେ ଗରମ ହଉ ଭଲ ଭାବରେ ଦେଖିବ ଯେ ମସଲା ଚିନି ଯେଉଁ ପକାଇଥିଲେ ଫୁଟିଲାଣି। ଆମେ ଗୋଟା ମସଲା ପକାଇବା ବାସ୍ନା ହେଲା ପିଆଜ ତାକୁ ଭଲ ଭାବେ ଫ୍ରାଏ କରିଦେବେ ମାନେ ଟିକେ ବ୍ରାଉନ ହେଇଗଲା ପରେ ତାକୁ ଚିକେନଟା ପକାଇବେ ଆଉ ମାନେ ପିଆଜ ହେଇଗଲା। ତାପରେ ମୁଁ ଚିକେନଟା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ସେଇଟା ବି ପକାଇଦେଲି। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିବା ଭଲ ଭାବରେ ଘାଣ୍ଟିବା ପୁରା ମସଲାସ ଦେବା ଚିକେନକୁ। ଚିକେନକୁ ଯେତେ ଭଲ ଭାବରେ କଷେଇବେ ସେତେ ବିରିୟାନୀ ଟେଷ୍ଟ ବି ଲାଗିବ। ସୋ ଡିଲିସିୟସ୍ ଆପଣଙ୍କୁ ହେଇଗଲା ପରେ ଦେଖୁଛି ଦେଖିବୁ ସାଙ୍ଗମାନେ ଚିକେନ କଷାଟା ପୁରା ରେଡ଼ି ଆଉ କଲର୍ଟା ପୁରା ଜବରଦସ୍ତ ବାହାରିଛି ପୁରା ମସ୍ତ ଆଉ ଓ ପୁରା ଡିଲିସିୟସ୍। ଯଦି ଭିଡ଼ିଓଟା ଭଲ ଲାଗେ ନିଶ୍ଚୟ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି। ଦେଖିବ ତ ସାଙ୍ଗମାନେ ଚିକେନ୍ ପୁରା ଅଲଗା ପୁରା କଷା ହେଇଛି ଆଉ ଫେବର କୋହଳିଆ କଲର୍ କୋହଳିଆ ପୁରା ମସ୍ତ ବାହାରିଛି। ଆଉ ଏଣେ ଏବେ ମୁଁ ଦମ୍ଟା ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ପୁରା ମସ୍ତ ଦେଖାଉଛି ପୁରା ସୋ ଡିଲିସିୟସ୍। ଛାଉଲି ଖାଇଦେବ ଖାଲି ଗୋଳି ଦେଇକି ନା ଦମ୍ ଦିଆହେଉଛି ଦେଖିପାରୁଥିବେ କୋହଳିଆ ଏବେ ଫ୍ରାଏ ପିଆଜ ପକାଉଛୁ ତାପରେ ଟିକେ ବିରିୟାନୀ ମସଲା ଆଉ ପୁଦିନା ପତ୍ର ସାଙ୍ଗମାନେ ଆମର ସ୍ପେଶାଲ ଚିକେନ ବିରିୟାନୀ ରେଡ଼ି। ଆପଣ ଦେଖିପାରୁଥିବେ କଲର୍ ପୁରା ମସ୍ତ ଦେଖାଯାଉଛି ପୁରା ମସ୍ତ ପୁରା ଜବରଦସ୍ତ ହେଇଛି ବିରିୟାନୀ ରେଡ଼ି ଦେଖିପାରୁଥିବେ ଅତି ସୁନ୍ଦର ଲ ପିସ୍ଟା ଆଇଛି ମୁଁ ଖାଇବା ଟେଷ୍ଟ କରିବା। ବଢ଼ିଆ ହେଇଛି।